ହ୍ୟାଲୋ, ମୁଁ ବିଦ୍ୟା। ରାତି ପ୍ରାୟ 11:25 ହେଲାଣି। ବାସନ ସବୁ ସଫା କରି ଶୋଇବାକୁ ବାହାରିଥିଲା ବେଳେ ମୋର ମନେ ପଡ଼ିଗଲା, କାଲି ତ ମର୍ଣ୍ଣିଂ 6ଟା ବେଳେ ଡ୍ୟୁଟି। ଯାଉଛି କିଛି ପରିବା କାଟିଦିଏ, କାହିଁକିନା ପରିବା କାଟିବା ବହୁତ ଅଧିକ ଟାଇମ୍ ନିଏ, ଆଉ ଏସବୁ କରିବାକୁ ମୋତେ ଜମା ଭଲ ଲାଗେନି। ସକାଳୁ ସକାଳୁ ଏସବୁ ଭିତରେ ମୋତେ ମୋ ବାପାଙ୍କ କଥା ମନେ ପଡ଼ିଗଲା। ଭାବିଲି ମୋ ବାପା ଆଜିକି ପ୍ରାୟ 30 ବର୍ଷ ହେଲାଣି ଜବ୍ କରୁଛନ୍ତି, ନିଜେ ନିଜର ସବୁ କାମ କରୁଛନ୍ତି। ସବୁବେଳେ ବାପା ଭୋର 4ଟାରେ ଉଠିଯାଆନ୍ତି, ସେଥିପାଇଁ ମୋତେ ବି ଉଠାଇ ଦିଅନ୍ତି। ଆଉ ମୁଁ ତ ଅଳସୁଆଟେ, କାଳେ ପୁଣି ଉଠିକି ଶୋଇ ପଡ଼ିବି, ସେଥିପାଇଁ 4:30 ଉଠେଇ ପୁଣି 5ଟା ବେଳେ କଲ୍ କରି ପଚାରନ୍ତି, ମା ଉଠିଲୁଣି? ସେ ମୋ ବାପା। ତାଙ୍କ ମୁହଁରୁ ଆଜି ଯାଏ କେବେ ବି ଅଭିଯୋଗ ଶୁଣିନି। ସପ୍ତାହର ଗୋଟେ ଛୁଟିକୁ ସାଇତି ରଖନ୍ତି ମାସ ଲାଷ୍ଟକୁ ଘରକୁ ଆସିବା ପାଇଁ। ରେଷ୍ଟ କରିବାକୁ ନୁହଁ ମ, ଘର ବାହାରର ସବୁ କଥା ବୁଝୁଥିବା ମୋ ଏକେଲା ମାଆକୁ ହେଲ୍ପ କରିବାକୁ। ମାସ ସାରା ଥିବା କାମ ଯେଉଁଟାକୁ ମୋ ମାଆ କରିପାରେ ନାହିଁ, ବାପା ଆସି ସେଇ ସବୁ କାମ ନିଜେ କରିନିଅନ୍ତି। ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ଟିକେ ଛୁଟି ହେଲେ ଘରକୁ ପଳେଇଯାଏ। ଘରେ ମାଆ ହାତ ରନ୍ଧା ଖାଇବି, ଦିନ ସାରା ଶୋଇବି। ହେଲେ ମୋ ବାପା ଘରକୁ ଛୁଟି ନେଇ ଆସନ୍ତି ରେଷ୍ଟ କରିବାକୁ, ନୁହଁ ଘର କାମ କରିବାକୁ। ତେଣୁକରି ନା ଆମେ କେବେ ବାପା ମାଆଙ୍କ ଋଣ ସୁଝି ପାରିବାନି। ବାସ୍ ତାଙ୍କୁ ଟିକେ ଭଲ ପାଇବା ଆଉ ସମ୍ମାନ ତ ଦେଇପାରିବା। ଚାଲ, ବହୁତ ରାତି ହେଲାଣି, ଏବେ ଶୋଇପଡ଼ିବା।